କ୍ରିକେଟ ଜଗତରୁ ଆସିଲା ଏବେ ଏକ ନୂଆ ଖବର। ଏସିଆ କପ୍ ପାଇଁ ଫିଟ୍ କୋହଲି। ୟୋ ଟେଷ୍ଟରେ ଫିଟନେସ୍ କ୍ଷେତ୍ରରେ ସବୁବେଳେ ଆଗରେ ରୁହନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବିଶ୍ୱର ସବୁଠୁ ଫିଟ୍ କ୍ରିକେଟରଙ୍କ ତାଲିକାରେ ଶେଷରେ ରହିବେ ବୋଲି ୟୋ ଟେଷ୍ଟରେ ପାସ୍ ହୋଇଛନ୍ତି କୋହଲି। ଏନେଇ ଏକ ପୋଷ୍ଟ ମଧ୍ୟ ନିଜ ଇନଷ୍ଟାଗ୍ରାମ ପେଜରେ ସେୟାର କରିଛନ୍ତି, ଯାହା ଏବେ ବେଶ ଭଲ ଭାବେ ଭାଇରାଲ ହେବାର ଲାଗିଛି। କୋହଲି ନିଜ ଇନଷ୍ଟାଗ୍ରାମ ପେଜରେ ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ ୟୋ ଟେଷ୍ଟରେ 17.2 ସ୍କୋର କରି ବେଶ ଭଲ ଲାଗୁଛି। ବିରାଟଙ୍କ ଫିଟନେସ୍ ଏସିଆ କପ୍ରେ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଏସିଆ କପ୍ ପାଇଁ ଏନସିଏରେ ଅଭ୍ୟାସ କରୁଛନ୍ତି। ଏହାପରେ ରୋହିତ ଶର୍ମା ପୂରା ଟିମ୍ ସହ ଶ୍ରୀଲଙ୍କା ଗସ୍ତ କରିବେ। ସେପ୍ଟେମ୍ବର 2ରେ ଭାରତ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଅଗଷ୍ଟ 31ରୁ ସେପ୍ଟେମ୍ବର 17 ଯାଏଁ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ନେପାଳ ଆଦି ଦେଶ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ।